नमस्कार मु संतोष आपण देखुचंती अर्गस बिग ब्रेकिंग बिग ब्रेकिंग रे एक गुरुत्वपूर्ण खबर को नहीं आलोचना राजधानी रे मिली पारुनी पीबा पानी राज्य सरकार दुई विभाग समन्वय नथिबारु कॉलोनी बासिंदा को वर्तमान समय रे पीबा पानी मिली पारुनी गोटिए पटे आरडब्ल्यूएसएस कार्य करथुवा बळे ए कार्य को राज्य गृह निर्माण निगम ए कार्य को बंद करुची तबे ए संपर्क रे अधिक आलोचना करबा आम सहित कॉलोनी बासिंदा सब जुडै छथि ता सहित सेठी हमर प्रतिनिधि इमरान खान मध्ये उपस्थित अछथि इमरान खान आम सीधा साल इमरान पाख को जी इमरान गोटे कथा आसूची जिते पीवा पापाई आरडब्ल्यूएसएस काम करुच्छे आउ गोटे पटे निर्माणाधीन जमी को कब्जा को किए ने प्रकृत में ये सबू कार्य को समन्वय कहीं रोनि या जो काम को बंद कर हाथ रोच इमरान संतोष देखते आम कहीपर राजधानी भुवनेश्वर नुआ गाँ लिंगीपुर स्थित जो इंदिरानगर कलोनी रोचे कहीपर आम पखापाखि पांच प्लट बा चार पांच हजार लोक पाखापाखि लोक मैंने रोचे कि लोक सठिक भाव में पीवा पा मिलूना जहाँ को लोक मितर विभिन्न समस्या देखा देते पा पीवा को लेकिन और विरोध करते दाबी करते गोटे पा टाँकी करने जेहतु ये सरकार के पक्ष जो अनुमति मिला आरडब्ल्यूएसएस जो चाहिए पा टाँकी करने तो जगह चिन्हट कराला कि जगह चिन्हट पर जगह को पुणी जबरदखल कर कहगला जगह को मध्य बदली कर दिगला आरएस आरडब्ल्यूएसएस और जो समवाय गृह निगम विभाग रही है दुजों भितर कड़ी लगी रही है जितेबाला आरडब्ल्यूएसएस गोटे जगह चिन्हट कला गृह निगम विभाग विरोध कला से जगह स्टे लगेगा स्टे लगे आरडब्ल्यूएसएस आउ गोटे जगह को चिन्हट कला कि जो जगह नियमित भाव में पा टाँकी हवा कथा से जगह से पा टाँकी न करी आउ गोटे जगह आरडब्ल्यूएसएस जो पा टाँकी निर्माण करने चाहूँ ताकू स्टे लगे समवाय गृह निगम विभाग जहाद्वारा कि जो दुई विभाग जो जो समन्वय रोनी दुई विभाग मध्य जो कड़ी बर्तमान लगी रही सठिक भाव में पा टाँकी बर्तमान निर्माण हो पार नहीं जहाद्वारा कि लोक अनेक असुविधार सम्मुखीन होगा पड़ी मुझे दृश्य बर्तमान आपको देखेबी ये जो दृश्य बर्तमान आप देखिपे जो बाउंड्री टी बर्तमान घेराई ये बाउंड्री ये जगह को जितेबाला आरडब्ल्यूएसएस और गृह समवाय गृह निगम विभाग पक्ष जो कहगला जी जगह हूँ बर्तमान गृह समवाय गृह निगम विभाग अधीन ये जगह कि जेहतु ये जितेबाला यही जगह जो पा टाँकी निर्माण करने जिते आरडब्ल्यूएसएस को जो अनुमति मिलला कितु से जगह को जितेबाला से आसिक निर्माण कले जो गृह निगम विभाग पुणी स्टे लगेदेला स्टे लगेला से जगह को बंद कर दीगला से कम को कितु अनेपटे आरडब्ल्यूसी से जगह को जो जगह को चिन्हट कर गृह निगम विभाग पक्षर से जगह को पा टाँकी निर्माण कर जगह को छाड़ी आरडब्ल्यूसी से बदय जगह को बदय जगह आसिक जबरदस्ती आम कहीपर पा टाँकी निर्माण कर दुई विभाग जो कड़ी लगी रही द्वारा बड़ी पड़ती स्थानीय लोक मैंने बारंबार विरोध करते कौन से प्रकार समस्या समाधान हो पार ना जहाद्वारा कि से विभिन्न समय यह दाबी करते खाली एति नुह जगार जो पा टाँकी निर्माण हाँ तार उद्घाटन शुभ शुभारंभ करते निजे मंत्री अशोक चंद्र पंडा तो आम सहित स्थानीय बासिंदा अच्छे सहित आम आलोचना करवा अधिक विस्तृत आलोचना करवा कौन रही प्रकृत समस्या आज्ञा कौन रही प्रकृत समस्या कौन रही पा टाँकी कहीं निर्माण हो पारे के असुविधार सम्मुखीन होगा पड़े बर्तमान आज्ञा ये ओडिशा कोऑपरेटिव हाउसिंग कॉर्पोरेशन इंदिरा कॉलोनी गोटे हाउसिंग प्लॉट प्रोजेक्ट गोटे अटे ये प्रोजेक्ट में आरडब्ल्यूएसएस पानी जोगाड़ पे जगह दे मंदिर पचपटे जगह अलॉटमेंट कर बर्तमान ये जो खेल पड़िया स्कूल यापर हाइकोर्ट स्थितावस्था रही तेणुक आरडब्ल्यूएसएस ये जबरदस्ती ये कमटा कराद्वारा कम भविष्य में बंद हो जाए पांच हजार लोक पा पापर तेणु प्रजुज जो जगटा दे जगह हेले ही कौन सी लिटिगेशन ना निश्चित आमर जल जोगाण प्रोजेक्ट सक्सेसफुल हम तेणु आमर अनुरोध यथा मान उत्कृष्ट जगार जो हवा कथा कर जो कथा संतोष आप शुणुले आम आर किसी जे स्थानीय बासिंदा अच्छे मैं प्रतिक्रिया ना आज्ञा जो जगह लिटिगेशन अच्छी से जगह जबरदस्ती पा टाँकी निर्माण करम आगे को मैं बढ़ी पड़ती स्टे लगी जाऊँच कड़ी लगुच आप बढ़ी पड़ते किए कह सब मैं चालबाजी एवं कम आमर जो अपोजिशन पार्टी जी अच्छा देढ़ सौ लोक आम कपी आनीचु देढ़श लोक दरखास्त देते आम ये जो सैड जो लोक अच्छे सेपटे अच्छे देढ़श लोक कंप्लेन लिखते देढ़श रखीचु पा दिया कंप्लेन करते हाई लेवल कपी देते ए तो अच्छे अशोक पंडा अशोक पंडा हूँ तो खेलाड़ी आओ जहाँ हम आम प्राण दे अशी वर्ष बुढ़ा हजार लोक मरी सारे अशी मत चलु मुझ सेक्रेटरी फाइनान्स थी सेक्रेटरी हजार हजार लोक डिपार्टमेंट मरीगले फाइनान्स मुझ बंची तीन टा मरी तीन थर जन्म पाइल मीच कौन अशी वर्ष मत ये कलोनी कहीं ना मो वयस लोक कितु यहीटा के अशोक पंडा को धरिकी खेल खेलुँच कोटि कोटि टा अशोक पंडा कोटि कोटि टा लाच खाऊ कोटि कोटि खाई टिकेट मिले था
ନବୀନ ପଟ୍ଟନାୟକ ଟିକେଟ୍ ଜିନିଷ ସେ ତା ଭାଇ ଯାଇକି ସେଠି ଇଏ କଲା ଗୋରୁତପଡ଼ା ତା ବଡ଼ ଭାଇ ପାଖରେ ଗୋରୁତଳ ପଡ଼ିକି ତାକୁ ବଡ଼ ପଟିଥିଲେ ଯାଇନି ଚୋର ଡକା କୋଟି କୋଟି କଥା ବର୍ତ୍ତମାନ ସନ୍ତୋଷ ଆପଣ ଶୁଣିଥିଲେ ଯେଉଁ ଅଭିଯୋଗ ମଧ୍ୟ ସ୍ଥାନୀୟ ଲୋକମାନେ କରୁଛନ୍ତି ଯେହେତୁ ଏଠି କାହା ପ୍ରହସନରେ କାହାର ଚାଲବାଜରେ ଯେଉଁ ଜାଗାରେ ପାଣି ଟାଙ୍କି ନିର୍ମାଣ କରାଯିବା କଥା ସେ ଜାଗାରେ ମଧ୍ୟ କରାଯାଉନି କିନ୍ତୁ ଯେଉଁ ଜାଗାରେ କରାଯାଇ ଯେଉଁ ଯିବ କଥା ଯେଉଁ ଜାଗାରେ ବିବାଦ ଲାଗି ରହିଛି ସେଇ ଜାଗାରେ ଆସିକି କାହିଁକି ଯେଉଁ ଆର୍ଡବ୍ଲ୍ୟୁସିଏସ୍ ପାଣି ଟାଙ୍କି ନିର୍ମାଣ କରୁଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ରହିତାଦେଶ ଜାଗାରେ ଯେତେବେଳେ ହାଇକୋର୍ଟ ରହିତାଦେଶ ଲଗାଇଛନ୍ତି ସେଇ ଜାଗାରେ ସେ କାହିଁକି ପାଣି ଟାଙ୍କି ନିର୍ମାଣ କରାଯାଉଛି କିନ୍ତୁ ଯେଉଁ ଜାଗା ପ୍ରଯୁଜ୍ୟ ସେଇ ଜାଗାରେ ମଧ୍ୟ ନିର୍ମାଣ କରାଯାଉନି ଯାହାଦ୍ୱାରା କି ଯେଉଁ ବର୍ତ୍ତମାନ କଳି ଲାଗି ରହିଛି ଦୁଇ ବିଭାଗ ମଧ୍ୟରେ ଏବଂ ତା ଭିତରେ ବଳି ପଡ଼ୁଛନ୍ତି ସ୍ଥାନୀୟ ଲୋକମାନେ ତାଙ୍କଠାରୁ ପୁଣି ଆମେ ପ୍ରତିକ୍ରିୟା ନେବା ଆଜ୍ଞା ଯେଉଁ କଥା ବର୍ତ୍ତମାନ ଆପଣ କହୁଥିଲେ ଯେତେବେଳେ ଯେଉଁ ପାଣି ଟାଙ୍କି କଥା କହିପାରିବା ଗ୍ରୀଷ୍ମ ସମୟ ଗରମ ସମୟ ଆସିଲେ ଆପଣମାନଙ୍କୁ ଅନେକ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ପିଇବା ପାଣି ସଠିକ୍ ଭାବରେ ମିଳୁନି ତ ପାଣି ଟାଙ୍କି ବର୍ତ୍ତମାନ ନିର୍ମାଣ ହୋଇପାରୁନି କେତେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ଆପଣମାନଙ୍କୁ ପାଣି ଟାଙ୍କି ତ ନିର୍ମାଣ ହୋଇପାରିବନି ଆମେ ଯାହା ଭାବିପାରୁଛୁ କାହିଁକି ନାଇଁ ବର୍ତ୍ତମାନ ଇଲିଗାଲ୍ ଜାଗାରେ ବର୍ତ୍ତମାନ ଯେହେତୁ ଏମାନେ ଜବରଦସ୍ତ କରୁଛନ୍ତି ଏବଂ ହାଇକୋର୍ଟର ସ୍ଥିତାବସ୍ଥା ଥିବା ଅବସ୍ଥାରେ ସରପଞ୍ଚ ଏଠି ଆସି ନଡ଼ିଆ ବାଡ଼େଇ ଦେଇଗଲେ ଯେ ସରପଞ୍ଚ ଯେହେତୁ ନଡ଼ିଆ ବାଡ଼େଇ ଦେଇଗଲେ ଯେ ସରପଞ୍ଚ ବର୍ତ୍ତମାନ ଗୋଟେ ରବର ଷ୍ଟାମ୍ପ କହିଲେ ଚଳେ ଏବଂ ତାଙ୍କୁ କିଏ ପ୍ରଭାବିତ କରିକି ଏଠି ଆସିକି କହିଲେ କରିବା ପାଇଁକି ସେଇଟା ହେଉଛି ଗୋଟେ ପ୍ରଶ୍ନବାଚୀ ଆମ ପାଖରେ ଯଦି ହାଇକୋର୍ଟର ସ୍ଥିତାବସ୍ଥାକୁ ସରକାରରେ ଥିବା ଲୋକମାନେ ମାନୁନାହାନ୍ତି ସାଧାରଣ ଲୋକ ମାନିବେ କ'ଣ ମନ୍ଦିର ପଛପଟେ ଜାଗା ଦିଆଯାଇଛି ଯେଉଁ ଜାଗାରେ ତିଆରି ହେଲେ କୌଣସି ପ୍ରକାର ଅସୁବିଧା ନାହିଁ ପ୍ରୋଜେକ୍ଟ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ହୋଇଯିବ ବର୍ତ୍ତମାନ ଏଇ ଯେଉଁ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି ବର୍ତ୍ତମାନ ଅଧାରୁ ଇଏ ବନ୍ଦ ହୋଇଯାଇପାରେ ବୋଲି ଆମେ ଅନୁଭବ କରୁଛୁ କାହିଁକି ନା ଯେହେତୁ ଏଥିରେ ଲିଟିଗେସନ୍ ଅଛି ଏବଂ ହାଇକୋର୍ଟର ସ୍ଥିତାବସ୍ଥା ମାନେ ଷ୍ଟେ ଅର୍ଡର୍ ଅଛି ସ୍ପଟ୍ ଭିଜିଟ୍ ହୁଏ ସ୍ପଟ୍ ଭିଜିଟ୍ ହେବା ପରେ କୌଣସି ଯେକୌଣସି ବି କାମ ହେଉ ପ୍ରଥମେ ଯିଏ ରାଜସ୍ୱ ଅଧିକାରୀ ଥାଆନ୍ତି ସେ ସ୍ପଟ୍ ଭିଜିଟ୍ କରନ୍ତି ସେ ଜମି ପ୍ରକୃତରେ କାହା କବ୍ଜାରେ ଅଛି କି ଯେଉଁ ଜମିକୁ ଠାବ କରାଯାଇଛି ଯେଉଁ ଜମିରେ ସିଲେକ୍ସନ୍ ହେଇଛି ସେଠି ନିର୍ମାଣାଧୀନ କାର୍ଯ୍ୟ ପାଇଁ ଗୋଟିଏ ସ୍ପଟ୍ ଭିଜିଟ୍ କରନ୍ତି ରାଜସ୍ୱ ନିରୀକ୍ଷକ ଅଧିକାରୀ କରନ୍ତି କିନ୍ତୁ ସେଠି କୌଣସି ସ୍ପଟ୍ ଭିଜିଟ୍ ହେଇଥିଲା ନା ମନ ଇଚ୍ଛା ଯେଉଁ ବିଭାଗ ଯେଉଁଠି ଜାଗା ଚିହ୍ନଟ କଲା ସେଇଠି କାମ ହେଲା ସନ୍ତୋଷ ଦେଖନ୍ତୁ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଯେଉଁ ଅଭିଯୋଗ ବର୍ତ୍ତମାନ କରୁଛନ୍ତି ଯେଉଁ ଦାବିକୁ ନେଇକି ସେମାନେ ଦୀର୍ଘ ବର୍ଷ ହେଲାଣି ସେମାନେ ଦାବି କରୁଛନ୍ତି ତାଙ୍କୁ ସଠିକ୍ ଭାବରେ ପାଣି ମାନେ ପିଇବା ପାଇଁ ପାଣି ମଧ୍ୟ ମିଳିପାରୁନାହିଁ କିନ୍ତୁ ଯେଉଁ ଜାଗାଟାକୁ ପ୍ରଯୁଜ୍ୟ ଜାଗା ଯେଉଁଟାକୁ ଭ୍ୟାଲିଡ୍ ଜାଗା ଯେଉଁଟାକୁ ଚିହ୍ନଟ ମଧ୍ୟ କରାଯାଇଛି ସେଠି ପାଣି ଟାଙ୍କି ମଧ୍ୟ ନିର୍ମାଣ କରାଯାଉନି ସେଠି ସଠିକ୍ ଭାବରେ ସେ ଜାଗାକୁ ମଧ୍ୟ ହାତ ଲଗାଉନାହାନ୍ତି କୌଣସି ବିଭାଗୀୟ ବା ଖାସ କରି କହିପାରିବା ଆର୍ଡବ୍ଲ୍ୟୁସିଏସ୍ ଯେଉଁ ବିଭାଗ ରହିଛି ତାହା ସେ ଜାଗାକୁ ଯଦି ହାତ ଲଗାଇ ପାରନ୍ତି କି ସେଠି ମଧ୍ୟ ନିର୍ମାଣ କରୁନି କିନ୍ତୁ ଯେଉଁ ଜାଗାରେ ସରକାରୀ ଜାଗାଟା କିନ୍ତୁ ସେ ସରକାରୀ ଜାଗାରେ ମଧ୍ୟ ସେଟା ଜାଗାକୁ ଷ୍ଟେ ମଧ୍ୟ ଲଗାଇ ଦିଆଯାଇଛି ଯେଉଁ ଜାଗାରେ ପାଣି ଟାଙ୍କି ନିର୍ମାଣ କରାଯିବା କଥା କିନ୍ତୁ ସେଠି ଷ୍ଟେ ଲାଗିଯାଇଛି ସେଇ ଜାଗାରେ ଆସିକି ପାଣି ଟାଙ୍କି ନିର୍ମାଣ କରାଯାଉଛି ଯେଉଁ ଜାଗାଟା ଭ୍ୟାଲିଡ୍ ଜାଗା ରହିଛି ଯେଉଁ ସେ ଜାଗାରେ ମଧ୍ୟ ନିର୍ମାଣ କରାଯାଉନି କିନ୍ତୁ ଲିଟିଗେସନ୍ ଜାଗାରେ କାହିଁକି ନିର୍ମାଣ କରାଯାଉଛି ଖାଲି ସେତିକି କଥା ନୁହେଁ ଯେଉଁ ଜାଗାରେ ବିବାଦ ଲାଗି ରହିଛି ଯେଉଁ ଜାଗାରେ ବର୍ତ୍ତମାନ ପାଣି ଟାଙ୍କି ନିର୍ମାଣ ହେବା କଥା ସେଠି ନ ହୋଇକି ବିବାଦୀୟ ଜାଗାରେ ହେଉଛି ଏହାର ଶୁଭାରମ୍ଭ ମଧ୍ୟ ନିଜେ ସ୍ଥାନୀୟ ସରପଞ୍ଚ ମଧ୍ୟ କରିଥିଲେ ଏବଂ ତା ସହିତ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଆସିକି ଶୁଭାରମ୍ଭ ମଧ୍ୟ କରିଥିଲେ ତ ଯଦିଓ ସେମାନେ ଜାଣିଛନ୍ତି ଯେ ଏଇଟା ବିବାଦୀୟ ଜାଗା ଥିଲା କେମିତି ଏହାକୁ ଉଦ୍ଘାଟନ ମଧ୍ୟ କରିଦେଲେ ଏବଂ କାହିଁକି ଜବରଦସ୍ତି ଏହି ଜାଗାରେ ଆସିକି ଯେଉଁ ଉଦ୍ଘାଟନ ମଧ୍ୟ କରୁଛନ୍ତି ବା ପାଣି ଟାଙ୍କି ନିର୍ମାଣ କରୁଛନ୍ତି ତାହା ବି ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ତ କେଉଁ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି ସେହି ଜାଗାକୁ ହାତ ମାରିବା ପାଇଁ ଦେଉନାହାନ୍ତି ଯେଉଁ ଜାଗାକୁ ବର୍ତ୍ତମାନ ଚିହ୍ନଟ କରାଯାଇଛି ସରକାରୀ ଜାଗାରେ ପାଣି ଟାଙ୍କି ନିର୍ମାଣ କରିବା ପାଇଁ ସେଠି ହାତ ଲଗାଇ ପାରୁନାହାନ୍ତି ଆର୍ଡବ୍ଲ୍ୟୁସିଏସ୍ର ବିଭାଗୀୟ ବା ତାଙ୍କର ଅଧିକାରୀ ବା କର୍ମଚାରୀ କିନ୍ତୁ ଯେଉଁ ଜାଗାରେ କରାଯିବା କଥା ନାହିଁ ସେଠି କାହିଁକି କରୁଛନ୍ତି ଏବଂ ସେ ଜାଗାକୁ କାହିଁକି ହାତ ମାରୁନାହାନ୍ତି ଆମ ସହିତ ଆହୁରି କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା ତାଙ୍କଠୁ ମଧ୍ୟ ଆମେ ଆଲୋଚନା କରିବା ଆଜ୍ଞା ଯେଉଁ କଥା ଆମେ କହିପାରିବା ଯେତେବେଳେ ଯେଉଁ ଜାଗାରେ ଯେଉଁ ବର୍ତ୍ତମାନ କରାଯାଉଛି ନିର୍ମାଣ କରାଯିବା କଥା ସେ ଜାଗାରେ ମଧ୍ୟ ନିର୍ମାଣ କରାଯାଉନି ବିବାଦୀୟ ଜାଗାରେ ବର୍ତ୍ତମାନ କରାଯାଉଛି ଏଭଳି ଯେତେ କଳିଟାକ ଲାଗି ରହିବ କେଉଁ ପ୍ରଭାବଶାଳୀ ବ୍ୟକ୍ତି ଏଥିରେ ସାମିଲ ଅଛନ୍ତି ଏବଂ କାହିଁକି ସେମାନେ ହାତ ଲଗାଇ ପାରୁନି ସେ ଜାଗାକୁ ଯାଇ ଆମର ଦେଖନ୍ତୁ ଗୋଟେ ପ୍ରଯୁକ୍ତ ଜାଗା ସେଥିପାଇଁ ଅଛି ଯେଉଁଠି ପାଣି ଟାଙ୍କି କରାଯିବ ଯେଉଁଠି ମାନେ ଯେଉଁଟା ଯୁକ୍ତିଯୁକ୍ତ ଜାଗା କିନ୍ତୁ ଏଠି ଲିଟିଗେସନ୍ ଜାଗା ସେମାନେ ସ୍ଥାନୀୟ ବାସିନ୍ଦା ବିରୋଧ ସତ୍ତ୍ୱେ ସେ କେଉଁଥି ନେଇ କରିଛନ୍ତି ସେଇଟା ଜଣାପଡ଼ୁନି କ'ଣ ପାଇଁ ସେ କରୁଛନ୍ତି ଆ ପିଛରେ କ'ଣ ଅଛି କ'ଣ ନାହିଁ ଆପଣ ତ ଅଛନ୍ତି ଇଏ କରିବେ ଆଉ ଆପଣ ବି ଦେଖିପାରିବେ ସେ ଜାଗା ବର୍ତ୍ତମାନ ଆବଦ୍ଧ କରି ରଖାଯାଇଛି ସେଠି ବନ୍ଦ କରାଯାଇଥିଲା କର୍ପୋରେସନ୍ ଆସିକି ମଧ୍ୟ ବନ୍ଦ କରିଥିଲା ଯେ ସେଠି କାହିଁକି ପାଚେରୀ କରାଯାଉଛି ଆକ୍ଚୁଆଲି ଯେଉଁ ଜାଗାରେ ତିଆରି ହେବା କଥା ଆମର ପାଣି ଟାଙ୍କି ସେଇଟା କ'ଣ କରାଗଲା ନା କର୍ପୋରେସନ୍ ଆସି ବନ୍ଦ କରିଥିଲେ କର୍ପୋରେସନ୍ ଆଜି ବନ୍ଦ କଲେ ସେ ରାତାରାତି ସେଇଟା ତିଆରି କରିଦେଲେ ସେଇଟା ପାଚେରୀ କରିକି ସେଇଟା ଆବଦ୍ଧ କରିଦେଲେ ଆମେ ଅନୁଭବ କରୁଛୁ ଏଇଆ ଯେ ସେ ଜାଗାକୁ ସେମାନେ ଆବଦ୍ଧ କରିକି କୌଣସି ପ୍ରକାର ଅଲଗା କାମ କିଛି କରିପାରନ୍ତି ଏବଂ କୌଣସି ଗୋଟେ
ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଅଧୀନରେ ଏସବୁ ଜିନିଷ ହେଉଛି ଆମେ ଅନୁଭବ କରୁଛୁ ଏବଂ ଆମେ ଚାହୁଁଛୁ ଯେ ଆକ୍ଚୁଆଲି ଯେଉଁ ଜାଗାରେ ହେବା କଥା ସେଇ ଜାଗାରେ ହେଉ। ସନ୍ତୋଷ କଥା ଆପଣ ପ୍ରତିକ୍ରିୟା ବର୍ତ୍ତମାନ ଶୁଣିଥିଲେ ସ୍ଥାନୀୟ ବାସିନ୍ଦାଙ୍କର ଯେଉଁ କଥା ବର୍ତ୍ତମାନ ସେମାନେ କହୁଛନ୍ତି ଯେଉଁ ଜାଗାକୁ ଚିହ୍ନଟ କରାଯାଇଛି ପାଣି ଟାଙ୍କି ନିର୍ମାଣ କରିବା ପାଇଁ ସେ ଜାଗାକୁ କାହିଁକି ହାତ ଲଗାଇ ପାରୁନାହାନ୍ତି ବିଭାଗୀୟ ଅଧିକାରୀ ବା କର୍ମଚାରୀ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସେ ଜାଗାରେ ହାତ ରହିଛି ଏବଂ କାହା ଇସାରାରେ ସେମାନେ ସେ ଜାଗାକୁ ଯାଉନାହାନ୍ତି କିନ୍ତୁ ଯେଉଁ ଜାଗାରେ ବିବାଦ ଲାଗି ରହିଛି ଯେଉଁ ଜାଗାରେ ହାଇକୋର୍ଟଙ୍କ ରହିତାଦେଶ ଲାଗିଛି ସେ ଜାଗାରେ ଆସିକି ସେମାନେ ନିର୍ମାଣ କରୁଛନ୍ତି ଯେଉଁଟା ଇମ୍ରାନ୍ ଖାନ୍ ଇନ୍ଦିରା କଲୋନୀରୁ ସମ୍ପୂର୍ଣ୍ଣ ତଥ୍ୟ ଆମ ସହିତ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ ଏଠି ଗୋଟିଏ କଥା ଏବଂ ଗୋଟିଏ ପ୍ରଶ୍ନ ସରକାରଙ୍କର ବିଭାଗ ବିଭାଗ ଭିତରେ ଯଦି ସମନ୍ୱୟ ନ ରହିବ ଗୋଟିଏ ପଟେ RWSS କାର୍ଯ୍ୟ କରୁଥିବା ବେଳେ ରାଜ୍ୟ ଗୃହ ନିଗମ ନିର୍ମାଣ ଯଦି ଏ କାର୍ଯ୍ୟକୁ ବନ୍ଦ କରିବ ତା ଭିତରେ କଲୋନୀ ବାସିନ୍ଦା ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ନିଜ ଖର୍ଚ୍ଚରେ ସେମାନେ ପାଣି ପିଉଛନ୍ତି। ପ୍ରକୃତରେ ଯେଉଁ ରାଜନୈତିକ ବ୍ୟକ୍ତିମାନଙ୍କର ଖେଳ ବୋଲି ଏସବୁ ବୁଝା ହେଉଛି ପ୍ରକୃତରେ ସେ ରାଜନୈତିକ ବ୍ୟକ୍ତିମାନେ ରାଜନୀତିର ଉର୍ଦ୍ଧ୍ୱକୁ ଯାଇ ଲୋକଙ୍କର ସମସ୍ୟାକୁ ଧ୍ୟାନ ଦେବେ କି ଖୁବ୍ ଶୀଘ୍ର ଏ ନିର୍ମାଣାଧୀନ କାର୍ଯ୍ୟକୁ ସାରିବା ପରେ ଲୋକମାନେ କଲୋନୀ ବାସିନ୍ଦାମାନେ ପାଣି ପାଇବେ କି ତାହା ସବୁଠୁ ବଡ଼ କଥା। ଅର୍ଗସ୍ ବିଗ୍ ବ୍ରେକିଂ ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।